ସମ୍ବଲପୁରୀ କମେଡ଼ିକେ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରାମ କୁମାର ସାହୁର ନମସ୍କାର। ଯଦି ଆପଣମାନେ ସର୍ଟ ଫିଲ୍ମ କମେଡ଼ିରେ ଯଦି ରୋଲ୍ କରବା ଲାଗି ଚାହୁଁଛନ୍ ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମସ୍କାର। ମତେ ନେଇ ଜାନି ମୁଇଁ ଗୁଟେ ବାର୍ଗେ ସମନି ଯେ ମିର୍ଚା ସରିଗଲା ଖାଇସି ନେଇ ଜାନବାର ହେଲା ନା ଗୁଟେ ଦିନ ମିର୍ଚା ବାର ସରିଯିବା ବୁଝା ଖେବୁ ଯେ ନେଇ ଖେବୁ କେ ଯେ ଆମେ କମ୍ପିଟିସନ୍ଟେ କରିଛୁ ନେବ ମିର୍ଚା କମ୍ପିଟିସନ୍ ବ ତୁ ଯଦି ନେଇ କେ ମିର୍ଚା ଖେଦେଲୁ ମୁଁ ତ ମୁଠା ଖେସି।
ଖେଳା କେଜି କେସୁ କାଣା କି କର ପିଲାକେ ବୁଝିଲନି ଠିକ୍ କହୁଛି କମ୍ପିଟିସନ୍ କରିଛୁ ବ ଯେନ୍ ଯେତେଟା ଖେ ପାରିଲା ବୁଝିଲୁ କି ଖାଇବା ବୁଝିଲୁ କି ମିର୍ଚା ଖାଇବା ବ ମୁଇଁ ଯଦି ସବୁ ମିର୍ଚା ଖାଇଦେମି ଛାଡ଼ିକିରି ପଲାବ ତ ତୁ ତ ବେର ବାଟେ ଖେସୁ ବାର ହଁ ଖାବୁ ସବୁ ଖାଇଦେବା ସବୁ ଖାଇଦେବାଟେ ଖାଇସୁ ଖାବୁ ହାରିଯିବା ବୁଝିଲ ପରେ ବୋ ତୋକେ ବୁଝ।